ହାଏ ଫ୍ରେଣ୍ଡସ୍, ମୁଁ ମୋର ଡେଲି ରୁଟିନ୍ରୁ ଆପଣମାନଙ୍କ ସହିତ କିଛି କିଛି ସେୟାର୍ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଆଜି ରୋଷେଇ ମୋର ଷ୍ଟାର୍ଟ କରୁଛି ଏବେ, ତ ସେଇଟା ଆପଣମାନଙ୍କ ସହିତ ସେୟାର୍ କରୁଛି। ଆଜି ମୁଁ କରିବି କୋବି ଆଳୁ ତରକାରୀ। ଫାଷ୍ଟ କୋବି ଆଳୁ ଆଳୁକୁ ଫ୍ରାଏ କରି ନେଇଛି ଆଗରୁ, ସେଇଟାକୁ ଏବେ ତରକାରୀ କରିବି। ଆପଣମାନେ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।